ଯେ ସେ ସିନେମାଟି ମୁଁ କରିଥିଲି, ପ୍ରଡ୍ୟୁସର ଥିଲି ମୁଁ ଅରୁଣ ମହାପାତ୍ର, କିନ୍ତୁ ସେନ୍ସର କାଲି ହେଇଯାଇଛି, ସିନେମା ନା ଆଉ ଜଣେ ନେଇ ସେନ୍ସର କରିଦେଇଛି। ଆଉ ଗୋଟେ ଖବର, ମୋର ବାବାଜୀ ଗୋଟେ ଫିଲ୍ମ କରିଥିଲି, ବାଜି ବାଜି ବାବାଜୀ, ଯେଉଁଥିରେ ମୁଁ ଭଣ୍ଡ ବାବା ହେଇଥିଲି, ସେ ସିନେମାଟି ମୁଁ ଆଜି ଖବର ପାଇଲି ସେନ୍ସର ହେଇଯାଇଛି, କିନ୍ତୁ ଫିଲ୍ମଟା ଚୋରି କରି ଜଣେ ସେନ୍ସର କରିଦେଇଛି। ସେ ସିନେମାଟିକି ସେନ୍ସର ସାର୍ଟିଫିକେଟ୍ ଯିଏ ଦେଲା ସେନ୍ସର ବୋର୍ଡ଼, କେମିତି ଦେଲା ମୁଁ ଜାଣିନି, ମୁଁ ତାର ସବୁ ଡକ୍ୟୁମେଣ୍ଟ ଦେଖେଇବି ଆପଣମାନଙ୍କୁ ମିଡ଼ିଆକୁ, ଯେ ସେ ସିନେମାଟି ମୁଁ କରିଥିଲି, ପ୍ରଡ୍ୟୁସର ଥିଲି ମୁଁ ଅରୁଣ ମହାପାତ୍ର, କିନ୍ତୁ ସେନ୍ସର କାଲି ହେଇଯାଇଛି, ସିନେମା ନା ଆଉ ଜଣେ ନେଇ ସେନ୍ସର କରିଦେଇଛି। ନାଇଁ, ମୁଁ ଭଣ୍ଡ ବାବା କ୍ୟାରେକ୍ଟରଟା କରିଥିଲି ଆଜ୍ଞା, ମାନେ ନା ନା ନାଇଁ, ଏ ଯେଉଁ ପିକ୍ଚର୍ଟା ମୋର ଆଉଛି ବାବାଜୀ ପୁଷ୍ପାଟୁକୁ ନେଇ ଏହା କହିବି ଯେ ବର୍ତ୍ତମାନ ସେମାନେ ଆସୁଛନ୍ତି, ଗୋଟେ 1000 ଟ୍ରକ୍ ଯେଉଁ ଥୁଆ ହେଇଛି ଆପଣଙ୍କର କାଳିଆପାଣି ମାଇନ୍ସରେ, ସେଠି ସୁଟିଂ କରିବେ, ମାନେ ପୁଷ୍ପାଟୁ ସରିନି ଆଜ୍ଞା। ପୁଷ୍ପାଟୁରେ ମୁଁ ଗୋଟେ ଛୋଟିଆ କନଷ୍ଟେବଳ ତ କରିଛି, ଛୋଟିଆ ରୋଲ୍ଟିଏ ଅଛି, କିନ୍ତୁ ସିଏ ସେମାନଙ୍କ ସୁଟ୍ ଏଠି ହେବ କାଳିଆପାଣି ମାଇନ୍ସରେ। ଏନୁ ନେକଡ଼ ପୁଅ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୁଅ, ଏତିକି କହିବି, ତମେ ତାପରେ ଯାଇକି ସୁର ଭାଇକି ଧ, ମୋ ଗୁରୁ ସୁର ଭାଇ।